चिंका मेरा सेठी अछि बाबा काया गुडुम काया वाह बाबा हाँ केते दिन आपण कॉल उठिছে যদি যদি আপনারকু সুর সালফার করে পুলিশ ধরিয়ে এর অবস্থা করো বাবা অবস্থা করো বাবা বুঝিলা সামিয়া এতে দিন ମୋ ସାଙ୍ଗରେ ରହିଲା ପରେ ବି ମତେ ତମେ ଚିହ୍ନି ପାରିବ ଅଛଣା ସମ୍ପତ୍ତିର ମାଲିକ ମୁଁ ବଡ଼ ବଡ଼ ନେତା ଗୋଟାକ କରିକି ପୋଲିସ ମାନେ ମୋର ଏ ମୁଠାରେ ଆଉ ପୋଲିସ କଣ ସ୍ୱୟଂ ସୁପ୍ରିମ କୋର୍ଟ ଚାହିଁଲେ ମୋର କିଛି କରିପାରିବେ ଆସନ୍ତୁ ଆଜ୍ଞା ଆସନ୍ତୁ ଆଜ୍ଞା ଆସନ୍ତୁ ବୁନିଆ କୋଉ ଖବର ଆଣିଛ କୁହ ବୁନିଆ କୁହ ବାବା ଏଇ ବିଦେଶୀମାନଙ୍କର କିଛି ଦୁଃଖ ଅଛି ଓ ଆଶା ଅନୁସାରେ ଆପଣଙ୍କ ପାଖକୁ ଆସିଛନ୍ତି ସେମାନଙ୍କ ଦୁଃଖ ଦୂର କର ସେମାନଙ୍କ ଦୁଃଖ ଦୂର କର ବତ୍ସ ଆସୁ କଣ ହେଲା ତୁମର ବତ୍ସ बाबा କହିବ କଣ ଆମେ ତିନି ଜଣ ସିଏରୁ ଆପଣଙ୍କ ଦେଶକୁ ବୁଲିବାକୁ ଆସିଥିଲୁ ଆପଣଙ୍କ ଦେଶର ଲୋକଟାଏ ଆମଠୁ ଆମ ଟଙ୍କା ଭିସା ପାସପୋର୍ଟ ସବୁ ଲୁଟି ନେଇଗଲା ଏପରିକି ଆପଣଙ୍କ ଦେଶର ପୋଲିସ ମଧ୍ୟ କିଛି ସାହାଯ୍ୟ କରିପାରିଲାନି କିନ୍ତୁ ବାବା ସତେ କଣ ଆପଣ ଆମ ସବୁ ସମସ୍ୟାର ସମାଧାନ କରିଦେବେ ଅସମ୍ଭବ କରୁଥିବା ଅତୀତରେ ବି ଭବିଷ୍ୟତ କରୁଥିବା ତ୍ରିକାଳଦର୍ଶୀ ବାବା ଗୁଡୁଙ୍କାୟା ମୁଁ ଗୁଡୁଙ୍କାୟା କିନ୍ତୁ ମୋର ଗୋଟେ ଶବ୍ଦ ଅଛି ସତ